ଭାରତ ଚୀନ କମାଣ୍ଡର ସ୍ତରୀୟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଆସନ୍ତା କାଲି ହୋଇପାରେ। ଲଦା ଗତିରୋଧ ଉପରେ ହେବ ଆଲୋଚନା, ଏହା 19ତମ ଆଲୋଚନା। ଏହା ପୂର୍ବରୁ 18 ଥର ଆଲୋଚନା ହୋଇସାରିଛି, କିନ୍ତୁ ଏବେ ସୁଦ୍ଧା କୌଣସି ସମାଧାନର ପନ୍ଥା ବାହାରି ନାହିଁ। ତେବେ ଆସନ୍ତା କାଲିର ଆଲୋଚନା ଚୁଶୁଲ ମୋଲ୍ଟ କ୍ଷେତ୍ରରେ ହେବ। ଏହି ସେନା ଅଧିକାରୀ ସ୍ତରୀୟ ଆଲୋଚନାରେ ଭାରତ ପୂର୍ବ ଲଦାଖରେ ସେନାର ରଣନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ଡେପସାଙ୍ଗ ଏବଂ ଡେମଚୋକ୍ କ୍ଷେତ୍ରରୁ ସେନା ହଟାଇବାକୁ ଜୋର ଦେବ। ତେବେ ସୂଚନା ଅନୁସାରେ ଆସନ୍ତାକାଲି ଚୀନ ସେନା ସହ ଆଲୋଚନା କରିବାକୁ ଭାରତ ପକ୍ଷରୁ ଫାୟାର ଆଣ୍ଡ ଫ୍ୟୁରି ଫୋର୍ସ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ରସିମ ବାଲି କରିବେ। ତେବେ ଆଲୋଚନାରେ ବୈଦେଶିକ ମନ୍ତ୍ରଣାଳୟ ଏବଂ ITBP ଅଧିକାରୀ ମଧ୍ୟ ସାମିଲ ହେବାର ସମ୍ଭାବନା ରହିଛି। ଦୁଇ ଦେଶ ମଧ୍ୟରେ କୋର୍ କମାଣ୍ଡର ସ୍ତରୀୟ ଆଲୋଚନା 4 ମାସ ପରେ ହେବାକୁ ଥିବାବେଳେ ମେ 2020ରେ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲରେ ଚୀନ ଆକ୍ରମଣାତ୍ମକ ଆଭିମୁଖ୍ୟ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଆସିଛି।